ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ ଦୁର୍ଲଭ ଜୀବନ। ଜୀବନ ଏମିତି ଅଡ଼ୁଆ ସୂତାଟେ, ଖିଅ ନ ପାଆନ୍ତି କେହି। ଅନିଚ୍ଛା ସତ୍ତ୍ୱେ ବି ବଞ୍ଚିବାକୁ ହୁଏ ଅସହ୍ୟ ଯନ୍ତ୍ରଣା ସହି। ପ୍ରତି ମଣିଷର ହୃଦକନ୍ଦରରେ ଅକୁହା କଥାଟେ ଥାଏ, କେବେ ସେ କାହାକୁ କହିପାରେ ନାହିଁ, ଚାପି ରଖେ ମଲା ଯାଏ। ସରଳ ବିଶ୍ୱାସୀ ହୃଦୟ ସର୍ବଦା ଛଳନାର ବଶ ହୁଏ। ବୁଝିପାରେ ନାହିଁ ହସ ପଛ ସ୍ୱାର୍ଥ ସ୍ନେହ ବୋଲି ଭାବିନିଏ। ସମୟର ମୂଲ୍ୟ ବୁଝେ ନାହିଁ ଯିଏ, ବୟସର ଦ୍ୱାହି ଦିଏ। ସମୟ ତାହାକୁ ବୁଝାଇ ତ ଦିଏ, ତାଠାରୁ ବଡ଼ କିଏ ନୁହେଁ। ସଭିଙ୍କୁ ନିଜର ଭାବିବା ତାହାକୁ ଲାଗଇଛି ଦିନେ ପାପ। ଜୀବନ ବି ତାକୁ ଅନୁଭବ ହୁଏ ନିଷ୍ଠୁର କରୁଣ ଗପ। ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି ପରା ବହିରେ ହୋଇଛି ଲେଖା। ସତର୍କ ନ ହେଲେ ଜୀବନ ପଥରେ ନିଜ ଲୋକେ ଦେବେ ଧୋକା। ସମୟ ବଳରେ ନିଜ ହୁଏ ପର, ପର ବି ନିଜର ହୁଏ। ଶତ୍ରୁ ଭାଇ ପୁଣି ଭାଇ ଶତ୍ରୁ ବୋଲି ପୁରାଣ ଆମକୁ କହେ। ଉଚିତ ସମୟରେ ସଠିକ୍ ନିଷ୍ପତ୍ତି ଯେବେ ନ ପାରିବ ନେଇ, ଜୀବନ ଯାକ ଯେ କାନ୍ଦିବା ବ୍ୟତୀତ କିଛି ନ ପାଇବ ଭାଇ। ମାନବ ଜୀବନ ଦୁର୍ଲଭ ସଂସାରେ ସଭିଏଁ ଅଛନ୍ତି ଜାଣି, କାହାରି ଜୀବନ ଅଲୋଡ଼ା ନ ହେଉ ଏହି ଭିକ୍ଷା ବେଣୁ ପାଣି।